ଆଜି ପୂର୍ବତନ ସମିତି ସଭ୍ୟ କିଆପଲ୍ଲା ସରପଞ୍ଚ ଚକ୍ରଧର ସାହୁ, ବାଙ୍କୀ ବ୍ଲକ ଅଧ୍ୟକ୍ଷ ପୁଷ୍ପଲତା ସାମନ୍ତଙ୍କ ତତ୍ତ୍ୱାବଧାନରେ ବିଜେଡ଼ିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଥିଲେ। ଶତାଧିକ ସମର୍ଥକ ସହ ବାଙ୍କୀ ବିଧାୟକ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀ ରଞ୍ଜନଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ଏକାଠି ହୋଇଥିଲେ। ବିଧିବଦ୍ଧ ଭାବେ ଶତାଧିକ ସମର୍ଥକ ଏବଂ ସରପଞ୍ଚ ଚକ୍ରଧର ସାହୁଙ୍କୁ ଦଳୀୟ ଉତ୍ତରୀୟ ଦେଇ ବିଧାୟକ ଦେବୀ ରଞ୍ଜନ, ପୂର୍ବତନ ବିଧାୟକ ବାଙ୍କୀ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ପଶ୍ଚିମ ବାଙ୍କୀର ବାଙ୍କୀ ବ୍ଲକ ସଭାପତି ଅନନ୍ତ ଚରଣ ଦାସ, ଅନୁଆରୀ ସରପଞ୍ଚ ଯୁବନେତା ସଞ୍ଜୟ ପାତ୍ର, ଜିଲ୍ଲା ପରିଷଦ ପ୍ରଣବ ପଟେଲ, ଅଧ୍ୟକ୍ଷ ପୁଷ୍ପଲତା ସାମନ୍ତ, କିଆପଲ୍ଲା ପଞ୍ଚାୟତର ଛାମୁଆ ବିଜେଡ଼ି ନେତା ଓ କର୍ମୀମାନେ ଶ୍ରୀଯୁକ୍ତ ସାହୁଙ୍କୁ ବିଜେଡ଼ି ଉତ୍ତରୀୟ ଦେଇ ବିଜେଡ଼ିକୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଦେଇଥିଲେ। ଶ୍ରୀଯୁକ୍ତ ସାହୁ କହିଥିଲେ, ମୁଁ ଏବଂ ମୋ ପରିବାର ଜନତା ଦଳରେ ଥିଲେ। କିଛି ବର୍ଷ ମୁଁ କଂଗ୍ରେସ ଦଳର ନେତୃତ୍ୱ ନେଉଥିଲି, କିନ୍ତୁ କିଆପଲ୍ଲା ପଞ୍ଚାୟତର ବିକାଶ ପାଇଁ ମୋ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେଇଛି। ଅଧ୍ୟକ୍ଷ ପୁଷ୍ପଲତା ସାମନ୍ତ ଚକ୍ରଧର ସାହୁଙ୍କୁ ଦଳରେ ଗ୍ରହଣ କରିବା ସହିତ ବିଜୁ ଜନତା ଦଳକୁ ସ୍ୱାଗତ କରି କିଆପଲ୍ଲା ବିଜେଡ଼ିର ଶକ୍ତି ବୃଦ୍ଧି ହେବ ବୋଲି କହିଥିଲେ। ସେହିପରି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଆଜିର ମିଳନ ପର୍ବକୁ ନେଇ କହିଥିଲେ, ମୁଁ ବହୁତ ଖୁସି। କିଆପଲ୍ଲା ଯେଉଁଭଳି ବିକାଶ ହେବା କଥା ହୋଇନାହିଁ, କିଆପଲ୍ଲାର ବିକାଶ ପାଇଁ ଗାଡ଼ିରେ ଚାରୋଟି ଚକାରୁ ତିନୋଟି ଚକା ଥିଲା, ଯେଉଁଥିପାଇଁ ବିକାଶ ହୋଇପାରୁନଥିଲା। ଆଗାମୀ ଦିନରେ କିଆପଲ୍ଲାର ବିକାଶ ଦେଖିବେ। ସେହିପରି ବିଧାୟକ ଦେବୀ ରଞ୍ଜନ, କିଆପଲ୍ଲାର ବିକାଶ ପାଇଁ ଯିଏ ଯେଉଁ ମୁହୂର୍ତ୍ତରେ ମୋର ସହଯୋଗ ଖୋଜିବ ମୁଁ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛି ବୋଲି କହିଥିଲେ। ଆପଣଙ୍କ ଭଲ ପାଇବାରୁ ମୁଁ ଆପଣଙ୍କ ସେବକ ହୋଇପାରିଛି, ସେଥିପାଇଁ ଉପସ୍ଥିତ ସମସ୍ତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରିଚାଳନା କରିଥିଲେ ଜିଲ୍ଲା ପରିଷଦ ପ୍ରଣବ ପଟେଲ ଏବଂ ଧନ୍ୟବାଦ ଦେଇଥିଲେ କିଆପଲ୍ଲା ପଞ୍ଚାୟତର ନରେଶ ସାହୁ। ଉପସ୍ଥିତ ଥିବା ବିଜୁ ଜନତା ଦଳର ବାଙ୍କୀ ବ୍ଲକର ସଭାପତି ଅନନ୍ତ ଚରଣ ଦାସ ମହୋଦୟ ଅଛନ୍ତି ଆମ ସହିତ, ଯେ ସଭା ପରିଚାଳନା କରୁଥିଲେ ପ୍ରଣବ କିଶୋର ପଟେଲ ମହାଶୟ ଅଛନ୍ତି ବାଙ୍କୀ ବ୍ଲକର ଚେୟାରମ୍ୟାନ ତଥା ଏ ମିଶ୍ରଣ ପର୍ବର ଯେ ମୁଖ୍ୟ ସୂତ୍ରଧର ପୁଷ୍ପଲତା ସାବନ୍ତ ମହୋଦୟ ଅଛନ୍ତି, ଯୁବ ନେତା ଅନୁଆରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ ପାତ୍ର ମହୋଦୟ, ଆଜି ଯେ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାର ବିଚାରଧାରା ଉନ୍ନତିମୂଳକ କାର୍ଯ୍ୟରେ ଯିଏ ଅଭିମନ୍ତ୍ରିତ ହୋଇ ଆଜି କିଆପଲ୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଯୁବ ନେତା ଚକ୍ରଧର ସାହୁ ଗୋଟେ ଜୋରଦାର କରିତା ଆଣିଲେ ବିଜୁ ଜନତା ଦଳରେ ଆମେ ସମସ୍ତେ ସ୍ୱାଗତ କରିବା। ଉପସ୍ଥିତ ଅଛନ୍ତି ବାଙ୍କୀର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଅଛନ୍ତି, ସାମ୍ନାରେ ବସିଥିବା ବିଜୁ ଜନତା ଦଳର ସମସ୍ତ ଗୁରୁଜନ ମୁରବୀ ଯୁବକ ବନ୍ଧୁମାନେ ଏବଂ ଆଜି ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗ ଦେଇଥିବା ସମସ୍ତ ଗୁରୁଜନ ଯୁବକ ମୁରବୀମାନଙ୍କୁ ମୁଁ ମୁକ୍ତ କଣ୍ଠରେ ବିଜୁ ଜନତା ଦଳକୁ ଆମ ପରିବାରକୁ ମୁଁ ସ୍ୱାଗତ କରୁଛି। ଆଜି ପବିତ୍ର ଅବସରରେ ଶୁଭ ଅବସରରେ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଓଡ଼ିଶାର ବିକାଶ ଧାରା ଯେଉଁଭଳି ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଠାଏ ଠାଏ ହେଇ ଆଗକୁ ବଢି ଚାଲିଛି, ସମଗ୍ର ଭାରତୀୟ ରାଜନୀତିକ ମାନଚିତ୍ରରେ ଗୋଟେ ନୂଆ ସ୍ଥାନ ନିରୂପିତ କରିଛି। ସେହିଭଳି ଭାବେ ବାଙ୍କୀ ନିର୍ବାଚନ ମଣ୍ଡଳୀ କିଆପଲ୍ଲା ଗ୍ରାମ ପଞ୍ଚାୟତକୁ କେମିତି ସର୍ବଶ୍ରେଷ୍ଠ ପଞ୍ଚାୟତରେ ପରିଣତ କରାଯାଇପାରିବ, ଯାହା ଆମ ପ୍ରିୟ ନେତା କହୁଥିଲେ ଡାଙ୍ଗାରେ ସବୁ ପରିବାର ବିସ୍ଫୋଟି ଛୁଙ୍କ ଦେଲା ଭଳି ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ସେ ଛୁଙ୍କ ଦେବା ଗୋଟେ ସର୍ବଶ୍ରେଷ୍ଠ ଅତି ପ୍ରିୟ ଯାହା ପାର୍ଟିକୁ ସୁସ୍ୱାଦ ଲାଗିବ ସେଇଭଳିଆ ଗୋଟେ ଡାଙ୍ଗା ପ୍ରସ୍ତୁତ କରିବା ସହିତ ଚାରିଟି ଚକା ମିଳିମିଶି କାମ କରିବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆପଣମାନଙ୍କର ପ୍ରଥମ ସେବକ ଭାବେ ମୋତେ ଅଢେଇ ବର୍ଷ ତଳେ ଆଶୀର୍ବାଦ କରିବା ପାଇଁ ସେବା କରିବା ପାଇଁ ସୁଯୋଗ ଦେବା ସହିତ ଯିଏ ଉପସ୍ଥିତ ଅଛନ୍ତି ବାଙ୍କୀ ବ୍ଲକର ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ମହୋଦୟ ଆଶୀର୍ବାଦ କରି ତାଙ୍କ ନେତୃତ୍ୱରେ ବାଙ୍କୀ ବ୍ଲକ ଗୋଟେ ସର୍ବଶ୍ରେଷ୍ଠ ବ୍ଲକରେ ପରିଣତ ହେବ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ସହିତ ଅନ୍ୟ ଦୁଇଟି ଗୋଟେ ଚକା ଯାହା ଆମର ପ୍ରିୟ ନେତା କହୁଥିଲେ ପ୍ରଭାତ ତ୍ରିପାଠୀ ମହୋଦୟ ଏବଂ ବସିଛନ୍ତି
যে সরপঞ্চ এবং উপস্থিত থিবা এ ব্যবস্থা পঞ্চায়েত রাজ ব্যবস্থায় এবং সে পঞ্চায়েত বিজু জনতা দলের সামিল হয়েছিবা এবং থিবা প্রত্যেক পুরবি গুরুজন যুবক বন্ধু কর্মকর্তা মানে যে গাঁ গহলে রহি যাইছ সমস্ত মিশাই চারিটি চকা রেডি করা পূর্বতন বিধায়ক প্রভাত ত্রিপাঠী মহোদয় এবং বর্তমান সভাপতি যে সঞ্জয় ভাই তরম পটল ভাই পূর্ব আমি জনতা দলে কিছু বর্ষ হল আধার দলকে চাল যাই তো আজ মতো সে সুযোগ মিছে মতো সহযোগ হাত বড়াইলে বিধায়ক মহোদয় মানে গোটে অসুবিধা সেপা আজ আমার পুরোনা হল ফে আসছি মোটর যে সহযোগী মানে অতো সবুজ সাহায্য করে আছেন কোড়ি বর্ষ হল মো সাথে পাচির ঘরে ঠিয়া হয়ে জেলাপুর সমস্ত ভাই বোন সমস্তে এবং কেবলার ভুবনেশ্বর নবরঙ্গপুর যেমন সাথে আছেন সমস্তে আজ আমি বিজু জনতা দল যোগ দিয়েছি এবং আগুরু বিজু জনতা দল যে ভাই বোন লে সে মতো তাকে সত্য গ্রহণ করতে সে নমস্কার করছি এবং ধন্যবাদ করছি এবং ক্রিয়াপড়া পঞ্চায়েত আগামী দিনের যুব পিঢ়ির যে বন্ধু মানে অবং যে গুরুজন অনেক সে আশীর্বাদ এবং যুব বন্ধু যেমন অনেক সহযোগ হলে আমি ক্রিয়াপড়া পঞ্চায়েত আগামী দিনের এক ভাল পঞ্চায়েত গড়ি তুলব আজ মতো এটি মোট যে সহযোগী মানে সে আসলে মো সঙ্গে এটি যোগ দিয়েছেন এবং বিজু জনতা দলের যে লোক মানে এবং যে লোক মানে মতো আজকে এটি তাদের সহ মিশে সুযোগ দিয়েছেন সেপা সবাই ধন্যবাদ জানাচ্ছি এবং নমস্কার।